ତାଳ ତେଲ ବା ପାମ୍ ଚାଷ କରିବା ପାଇଁ ସରକାରୀ ନର୍ସରୀ ମାନଙ୍କରେ ଚାରା ଆଗ୍ରହୀ ଚାଷୀଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଚାଷୀ ଏହି ଚାରାକୁ ନେଇ 2 ବାଇ 2ର ଗାତ ଖୋଳି ଖତ ଦେଇ ଚାରା ରୋପଣ କରିଥାନ୍ତି। ଏହି ଚାରା ରୋପଣ ସମୟରେ ଗଛରୁ ଗଛ ମଧ୍ୟରେ ଦୂରତା ବଜାୟ ରଖିବା ପାଇଁ ତ୍ରିକୋଣ ଆକାରରେ ଚାରା ରୋପଣ କରାଯାଏ, କାରଣ ଏହାଦ୍ୱାରା ପବନ ଚଳାଚଳ ଏବଂ ସୂର୍ଯ୍ୟାଲୋକ ଠିକ୍ ଭାବେ ପାଇଥାଏ। ଗଛ ଲଗାଇବା ଠାରୁ ଫଳ ଆସିବା ଯାଏ ପାମ୍ ଗଛର ରକ୍ଷଣାବେକ୍ଷଣ ସହିତ ସମ୍ପୂର୍ଣ୍ଣ ଯତ୍ନ ନେବାକୁ ପଡ଼ିଥାଏ। ପ୍ରତି 3 ମାସରେ ଗଛର ଚାରିପଟେ ଅନାବନା ଘାସକୁ ସଫା କରାଯାଏ, କିନ୍ତୁ ପାମ୍ ଗଛ ତଳେ କୋଡ଼ାକୋସା ହୁଏ ନାହିଁ, କାରଣ ଏହାର ଚେର ମାଟିରୁ ମାତ୍ର 3 ଇଞ୍ଚ ତଳେ ରହିଥାଏ। ପାମ୍ ଗଛ ପାଇଁ ତାପମାତ୍ରା 22ରୁ 32 ଡିଗ୍ରୀ ରହିବା ଦରକାର। ପାମ୍ ଗଛରେ ପାଣିର ଆବଶ୍ୟକତା ଅଧିକ ମାତ୍ରାରେ ପଡ଼ିଥାଏ। ପ୍ରତି ଗଛରେ ପ୍ରତିଦିନ 200 ଲିଟର ପାଣିର ଆବଶ୍ୟକ ପଡ଼ିଥାଏ। ଗଛ ଲଗାଇବାର 3 ବର୍ଷ ପରେ ଫଳ ଆସିଥାଏ। ଫଳ ଆସିବା ପରେ ଗଛରେ କୌଣସି ପ୍ରକାରର ଖର୍ଚ୍ଚ କିମ୍ବା ଶାରୀରିକ ପରିଶ୍ରମର ଆବଶ୍ୟକ ପଡ଼ିନଥାଏ। ପ୍ରଥମ ବର୍ଷ ଫଳ ଗୋଟିଏ ଗୁଚ୍ଛାରେ 1 କେଜିରୁ 2.5 କେଜି ଯାଏ ଥାଏ। ପ୍ରତିବର୍ଷ ଏହାର ଓଜନ ଦୁଇଗୁଣା ହୋଇଥାଏ। ଠିକ୍ ସେହିପରି ଗଛର ଉଚ୍ଚତା ମଧ୍ୟ ପ୍ରତିବର୍ଷ 1 ଫୁଟ ଲେଖାଏଁ ବଢ଼ିଥାଏ। ପାମ୍ ଗଛ ଲଗାଇବାରେ ସବୁଠୁ ବଡ଼ ଲାଭ ହେଲା, ଗଛ 3 ବର୍ଷ ପରଠାରୁ ଗଛକୁ 32 ବର୍ଷ ହେବା ଯାଏ ଫଳ ଆସିଥାଏ। ଗଛ ଲଗାଇବାର 9 ବର୍ଷ ପରେ ହାରାହାରି ପ୍ରତି ଗଛରେ 50ରୁ 60 କେଜି ଲେଖାଏଁ ଫଳ ପ୍ରତି 10 ଦିନ ଅନ୍ତରାଳରେ ତୋଳା ଯାଇଥାଏ। ଏହାର ମୂଲ୍ୟ କେଜି ପ୍ରତି 10 ଟଙ୍କା 50 ପଇସା ହିସାବରେ ବିକ୍ରି କରାଗଲେ ବର୍ଷକୁ ପ୍ରତି ଗଛରେ 10ରୁ 15 ହଜାର ଟଙ୍କାର ଲାଭ ହୋଇଥାଏ। ପଡ଼ିଆ ପଡ଼ିଥିବା ଜାଗାରେ ପାମ୍ ଗଛ ଲଗାଇ କିଛି ବର୍ଷ ଯଦି ତାର ଉପଯୁକ୍ତ ଯତ୍ନ ନିଆଯାଏ, ତାହେଲେ ଅନ୍ୟ ଚାଷ ସହିତ ପାମ୍ ଚାଷ କରି ନିଜର ଆର୍ଥିକ ସ୍ଥିତିକୁ ବେଶ୍ ମଜବୁତ କରିପାରିବେ।